ଆରେ ଭାଇ, ସମୋସା ନିଅ ସମୋସା, ବିନା ପିଆଜ ରସୁଣ ସମୋସା। ମୋ ସମୋସା ଯିଏ ଖାଇବ ଜଗତ ଜିତା ସିଏ ହବ। ଆସିଲା ରେ ଭାଇ ଆସିଲା, କଳି ଯୁଗ ସମୋସା ଆସିଲା। ଆରେ, ତା ସମୋସା ଯିଏ ଖାଇବ 4 ଦିନ ଯାଏ ଝାଡ଼ା ବସି ପାରିବନି। ତୁ କଥା କହନା ରେ, ତୋ ପାଟି ଗନ୍ଧଉଛି ପରା। ହଁ, ତୋ ସିଙ୍ଗଡ଼ା ଖାଇବାରୁ ପରା। ହଁ, ମୁଁ ଶୁଣିଥିଲି ତୋ ସିଙ୍ଗଡ଼ା କ'ଣ ପୋଡ଼ା ତେଲରେ ବନଉଛୁ? ନାଇଁ ରେ ପୁଅ, ପାଣିରେ ସିଝେଇ ଦଉଛି ରେ। ଶଳା କୁଆଡ଼େ କୁଆଡ଼େ ପଳେଇ ଯାଉଛି ବେପାର ବନ୍ଦ କରିବାକୁ। ଯୁବୁନା ଗରମ ତେଲ ପକେଇ ଦିବେ। ଭାଇନା, ସିଙ୍ଗଡ଼ା ଦୋକାନଟା କୋଉଠି ମିଳିବ? ଶଳା, ଏଇଟା କେବେ ସିଙ୍ଗଡ଼ା ଦୋକାନ? ହଉ ଠିକ୍ ଅଛି, ପ୍ୟାକିଂ କରିକି ଆମ ଘରକୁ ପଠେଇଦେବ, ମୁଁ ଯାଉଛି। ତୋ ବୋପା ମୋ ଦୋକାନରେ ଆଉ ବେପାର କରିବ? ବେପାର କିଏ କରିବ ବେ? ପାର୍ସଲ ପଠେଇ ଦିଅ, ମୁଁ ଯାଉଛି। ଚାଲ ଭାଇ ଚାଲ, କିଛି ମିଳିବନି, ଯା। ବାବା, ମୁଁ ସିଙ୍ଗଡ଼ା ଖାଇବି। ମତେ ଖାଇଦଉନୁ। ହଁ, ଘରକୁ ଚୁପୁନା ନେବି। ସକାଳୁ କିଛି ବେପାର ହେଇନି, ଇଏ କୁଆଡ଼ୁ ପଳେଇଲା। ବାପା, ମୁଁ ସିଙ୍ଗଡ଼ା ଖାଇବି। ଚାଲ ଘରୁ ଯା। ଯାଉଛି ମମି, କହିଦେ। ଏ ବାପା, ଏ ବାପା ର ରେ ବାପା ର, ତୁ ସିଙ୍ଗଡ଼ା ଖା, ଯାହା ଖାଉଛୁ ଖା, ମୋ ଦୋକାନରୁ ଖାଇଦେ। ହେଲେ ସେ ରଣଚଣ୍ଡୀ ତୋ ମାଆକୁ କହନା। ଖା, ଯେତେ ଖାଇବୁ ଖା, ପୁରା ଦୋକାନଟା ଖାଇଦେ ରେ ପୁଅ, ଖା।